ଭଗବତେ ବାସୁଦେବାୟ। ପ୍ରତ୍ୟେକ ଓଡ଼ିଆ ଦର୍ଶକଙ୍କୁ ମୋର ନମସ୍କାର ଏବଂ ଶୁଭ ସକାଳ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ରାଶିର ରାଶିଫଳ ଚନ୍ଦ୍ରଗ୍ରହର ଗଣନା ଉପରେ ଆଧାରିତ। ରାଶିଫଳ ବାହାର କରିବା ବେଳେ ପଞ୍ଚାଙ୍ଗ ଗଣନା କରାଯାଏ ଏବଂ ସଠିକ୍ ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧୀୟ ବିବରଣୀକୁ ବିଶ୍ଳେଷଣ କରାଯାଇଥାଏ। ବୈଦିକ ଧର୍ମ ପୂଜାବିଧି ସହିତ ଦୈନିକ ରାଶିଫଳ ମାଧ୍ୟମରେ ବାର ରାଶିର ରାଶିଫଳ ନିର୍ଣ୍ଣୟ କରାଯାଇଥାଏ। ଏଠାରେ ଦିଆଯାଇଥିବା ରାଶିଫଳ ଦ୍ୱାରା ଆପଣମାନେ ନିଜର ଦୈନନ୍ଦିନ ଯୋଜନାକୁ ସଫଳ କରିବାରେ ସକ୍ଷମ ହୋଇପାରିବେ। ଏହି ରାଶିଫଳରେ ବ୍ୟବସାୟ, ଚାକିରି, ପରିବାର, ସ୍ୱାସ୍ଥ୍ୟ, ସାଙ୍ଗମାନଙ୍କ ସହିତ ସମ୍ପର୍କ ଏବଂ ଦିନସାରା ଘଟୁଥିବା ଶୁଭ ଓ ଅଶୁଭ ଘଟଣା ବିଷୟରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଆପଣମାନେ କ୍ରମ ଅନୁସାରେ କିଛି ହିତୋପଦେଶ, ଜ୍ୟୋତିଷ ଉପାୟ ଏବଂ ତଥ୍ୟ, ଆଜିର ଅନୁଚିନ୍ତା ଓ ଶେଷରେ 12 ରାଶିର ରାଶିଫଳ ଜାଣିବାକୁ ପାଇବେ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆସନ୍ତୁ ପ୍ରଥମେ ଜାଣିନେବା କିଛି ହିତୋପଦେଶ। ଜୀବନରେ ହଜାର ହଜାର ଯୁଦ୍ଧ ଜିତିବା ଅପେକ୍ଷା ନିଜକୁ ପରାସ୍ତ କରିବା ଭଲ, ତେବେ ବିଜୟ ସର୍ବଦା ତୁମର ହେବ। ତୁମଠାରୁ କେହି ଏହାକୁ ଛଡ଼ାଇ ନେଇପାରିବେ ନାହିଁ। ଏବେ ଦେଖିବା ପରବର୍ତ୍ତୀ ବାକ୍ୟଟି। ଜୀବନର କୌଣସି ଉଦ୍ଦେଶ୍ୟ କିମ୍ବା ଲକ୍ଷ୍ୟରେ ପହଞ୍ଚିବା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ସେହି ଯାତ୍ରାକୁ ଭଲ ଭାବରେ ସମାପ୍ତ କରିବା। ଏବେ ଦେଖିବା ପରବର୍ତ୍ତୀ ବାକ୍ୟଟି। ମନ୍ଦ କଦାପି ମନ୍ଦ ସହିତ ଶେଷ ହୁଏ ନାହିଁ, ଘୃଣା କେବଳ ପ୍ରେମ ଦ୍ୱାରା ଦୂର ହୋଇପାରିବ, ତେଣୁ ଏହା ଏକ ଅବିସ୍ମରଣୀୟ ସତ୍ୟ। ଏବେ ନଜର ପକାଇବା ପରବର୍ତ୍ତୀ ବାକ୍ୟ ଉପରେ। ଜଣେ ବ୍ୟକ୍ତି ସତ୍ୟର ପଥରେ ଚାଲିବା ବେଳେ କେବଳ ଦୁଇଟି ଭୁଲ କରିପାରେ। ପ୍ରଥମେ ହୁଏତ ପୁରା ରାସ୍ତାର ଲକ୍ଷ୍ୟ ରଖିନାହିଁ, ଦ୍ୱିତୀୟରେ ଆରମ୍ଭ ହିଁ କରିନାହିଁ। ଏବେ ଜାଣିବା ଆଜିର ଜ୍ୟୋତିଷ ଉପାୟଟି କ'ଣ ରହିଛି। ଆସନ୍ତୁ ଆଜି ଜାଣିବା ବ୍ୟବସାୟ କ୍ଷେତ୍ରରେ ନଜର ଦୋଷ ଦୂର କରିବା ପାଇଁ ଆପଣ କେଉଁ ପ୍ରକାର ଉପାୟ କରିବେ। ତେବେ ଆସନ୍ତୁ ଜାଣିନେବା ଉପାୟଟି କ'ଣ ରହିଛି। ଆପଣ ପ୍ରତିଦିନ କିମ୍ବା ପ୍ରତି ମଙ୍ଗଳବାର ଦିନ କଞ୍ଚାଲଙ୍କା ନିଅନ୍ତୁ ଏବଂ ଏକ ନେମ୍ବୁ ମଧ୍ୟ ନିଅନ୍ତୁ। ଏହାକୁ ଗୋଟିଏ ଧଳା ସୂତାରେ ଗୁନ୍ଥି କରି ବ୍ୟବସାୟ ସ୍ଥଳରେ ବାନ୍ଧି ଦିଅନ୍ତୁ, ଯେପରି ଏହା ସମସ୍ତଙ୍କର ଦୃଷ୍ଟିଗୋଚର ହୋଇବ। ଏହାପରେ ଦେଖିବେ ଏହା କରିବା ଦ୍ୱାରା ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଦିନକୁ ଦିନ ଉନ୍ନତି ହେବାରେ ଲାଗିବ। ଆସନ୍ତାକାଲି ଆଉ ଏକ ଉପାୟ ବିଷୟରେ ଏବେ ଦେଖିନେବା ଆଜିର ଅନୁଚିନ୍ତାଟି କ'ଣ ରହିଛି। ସମୟ ହେଉଛି ମୁକ୍ତ, କିନ୍ତୁ ଏହା ଅମୂଲ୍ୟ ଅଟେ। ଏହାଠାରୁ ଆପଣ ଜିତିପାରିବେ ନାହିଁ, କିନ୍ତୁ ଆପଣ ଏହାକୁ ବିନିଯୋଗ କରିପାରିବେ। ଏହାକୁ ଆପଣ ଅଟକାଇ ପାରିବେ ନାହିଁ, କିନ୍ତୁ ଏହାକୁ ଅପଚୟ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଥରେ ଏହାକୁ ହରାଇଦେଲେ ଏହାକୁ ପାଇପାରିବେ ନାହିଁ, ତେଣୁ ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ, ନିଜର କର୍ମପଥରେ ଆଗେଇ ଚାଲନ୍ତୁ। ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଆଶା କରେ ହିତୋପଦେଶ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଭବିଷ୍ୟତରେ ଆପଣ ଦେଖିବାକୁ ପାଇବେ। ବର୍ତ୍ତମାନ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ସୋମବାର, ଇଂରାଜୀ ମାର୍ଚ୍ଚ 1 2021। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦ୍ୱିତୀୟା। ଆଜି କୁମ୍ଭ 18 ଦିନ। ଉତ୍ତରା ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6:05 ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5:50। ଆଜି ବୃଷ ରାଶି ପାଇଁ ଘାତ ଚନ୍ଦ୍ର, ମିଥୁନ ରାଶି ପାଇଁ ଘାତ ବାର ଏବଂ ବୃଷ ଓ ମୀନ ରାଶି ପାଇଁ ଘାତ ତିଥି। ଆଜିର ବାରବେଳା ଅପରାହ୍ନ 2:54 ଅପରାହ୍ନ 4:22 ପର୍ଯ୍ୟନ୍ତ। କାଳବେଳା ସକାଳ 7:33 ସକାଳ 9:01 ପର୍ଯ୍ୟନ୍ତ ଏବଂ କାଳରାତ୍ରି ରାତ୍ର 10:26 ରାତ୍ର 11:57 ପର୍ଯ୍ୟନ୍ତ। ଏଇଠି କହିରଖେ ଏହି ସମୟମାନଙ୍କ ମଧ୍ୟରେ କୌଣସି ଶୁଭକର୍ମ ବର୍ଜନୀୟ। ଆଜିର ରାହୁକାଳ ସକାଳ 7:33
ସକାଳ 9:01 ପର୍ଯ୍ୟନ୍ତ, ଗୁଳିକା କାଳ ଅପରାହ୍ନ 1:26 ଅପରାହ୍ନ 2:54 ପର୍ଯ୍ୟନ୍ତ, ଏବଂ ଜମଗଣ୍ଡ ଦିବା 10:29 ଦିବା 11:57 ପର୍ଯ୍ୟନ୍ତ। ଆସନ୍ତୁ ଜାଣିନେବା ଆଜିର 12 ରାଶିର ରାଶିଫଳ ଆପଣମାନଙ୍କ ପାଇଁ କିପରି ରହିଛି। ଆସନ୍ତୁ ପ୍ରଥମେ ଜାଣିନେବା ମେଷ ରାଶିର ରାଶିଫଳ। ଆଜି ଚନ୍ଦ୍ରମା ଆପଣଙ୍କ ଦଶମ ଘରେ ବିରାଜମାନ କରୁଛନ୍ତି। ଆଜି ଆପଣ ନିଜର ବ୍ୟକ୍ତିଗତ ଏବଂ ପାରିବାରିକ କାର୍ଯ୍ୟକଳାପ ଉପରେ ଅଧିକ ଧ୍ୟାନ ଦେବେ। ଆପଣ ନିଜର ପ୍ରତିଭା ଏବଂ ଦକ୍ଷତା ପ୍ରମାଣ କରିବାର ସୁଯୋଗ ପାଇବେ। ଆର୍ଥିକ ଦୃଷ୍ଟିରୁ ଆପଣ କୌଣସି ବାହାର ଲୋକଠାରୁ କ୍ଷତିର ଯୋଗ ସୃଷ୍ଟି ହେଉଛି, ଟିକେ ଧ୍ୟାନ ରଖନ୍ତୁ। ଆଜିର ବ୍ୟବସାୟ କ୍ଷେତ୍ରରେ ଆପଣ ନିଜର କଠିନ ପରିଶ୍ରମ ଏବଂ ଦକ୍ଷତା ଅନୁଯାୟୀ ଉପଯୁକ୍ତ ଫଳାଫଳ ପାଇବେ, ମାତ୍ର ଏହି କ୍ଷେତ୍ରରେ କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି। ଚାକିରି କ୍ଷେତ୍ରରେ ଆପଣଙ୍କର ଉପରସ୍ଥ ଅଧିକାରୀଙ୍କ ସହିତ କିଛି ବିବାଦ ହୋଇପାରେ। ଆଜି ପରିବାରରେ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର ଅତ୍ୟଧିକ ଥକା ହେତୁ ମୁଣ୍ଡବିନ୍ଧା କିମ୍ବା ଦୁର୍ବଳତା ଅନୁଭବ କରିପାରନ୍ତି। ଆଜି ଆପଣ ଭାଗ୍ୟାଙ୍କ ସାଥ ହେବ, ଶୁଭରଙ୍ଗ ଧଳା ହେବ। ଆଜି ଆପଣ ଓମ୍ ନମ ଶିବା ମନ୍ତ୍ରଟି ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ ଯିବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶିର ରାଶିଫଳ। ଆଜି ଚନ୍ଦ୍ରମା ଆପଣଙ୍କ ଏକାଦଶ ଘରେ ଗମନ କରୁଛନ୍ତି, ତେଣୁ ଆଜି ଆପଣ ନିଜର ଲକ୍ଷ୍ୟ ଆଡ଼କୁ ପୂର୍ଣ୍ଣ ଧ୍ୟାନ ଦେଇ ଆଗକୁ ବଢ଼ି ଚାଲିବେ। ଖର୍ଚ୍ଚ ନିୟନ୍ତ୍ରଣ କରିବାରେ ମଧ୍ୟ ସଫଳତା ହାସଲ କରିବେ। ଆର୍ଥିକ ସମସ୍ୟାରେ ମଧ୍ୟ ମୁକ୍ତି ମିଳିବ। ଯନ୍ତ୍ରପାତି ସହିତ ଜଡ଼ିତ ବ୍ୟବସାୟରେ ଆଜି ଆପଣ ବହୁତ ଲାଭ ପାଇବେ। ଅନ୍ୟାନ୍ୟ ବ୍ୟବସାୟ କ୍ଷେତ୍ରରେ ଅଧିକ କଠିନ ପରିଶ୍ରମର ଆବଶ୍ୟକତା ରହିଛି, କାରଣ ଗୋଟିଏ ପରେ ଗୋଟିଏ ସମସ୍ୟା ଆସିପାରେ। କ୍ୟାରିୟର କ୍ଷେତ୍ରରେ ମହିଳାମାନେ ବିଶେଷ ଅଗ୍ରଗତି ଲାଭ କରିବେ। ଆଜି ଆପଣଙ୍କର ପାରିବାରିକ ବାତାବରଣ ସୁଖୀ ହେବ। ପ୍ରେମ କ୍ଷେତ୍ରରେ କିଛି ଭୁଲ ବୁଝାମଣା ହୋଇପାରେ, ତେଣୁ ଏଥିପ୍ରତି ଧ୍ୟାନ ରଖନ୍ତୁ। ଆଜି ଆପଣ ଚାପ କିମ୍ବା ଉଦାସା ପରି ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ଆଜି ଆପଣଙ୍କର ଭାଗ୍ୟାଙ୍କ 6 ହେବ, ଶୁଭରଙ୍ଗ ହେବ ସୁବର୍ଣ୍ଣ। ଆଜି ଆପଣ ଶିବଙ୍କୁ ଥଣ୍ଡା ଜଳ ଅର୍ପଣ କରନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଆସନ୍ତୁ ଏବେ ଜାଣିବା ମିଥୁନ ରାଶିର ରାଶିଫଳ। ଆଜି ଆପଣଙ୍କର ଦଶମ ଘରେ ଚନ୍ଦ୍ର ବିରାଜମାନ କରୁଛନ୍ତି, ତେଣୁ ଆପଣ ଅଳସୁଆରୁ ଦୂରେଇ ରହିବାକୁ ଚେଷ୍ଟା କରିବେ। ନିଜର କାମ କରିବା ସମୟରେ ଗଭୀର ଆତ୍ମବିଶ୍ୱାସର ଅନୁଭବ କରିବେ। ନିଜର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଅନେକ ନୂତନ ପଦକ୍ଷେପ ନେବେ, କିନ୍ତୁ ମନେ ରଖନ୍ତୁ ପ୍ରତ୍ୟେକ କାର୍ଯ୍ୟକୁ ଯତ୍ନ ସହିତ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଟିକେ ସଜାଗ ରହିବା ଆବଶ୍ୟକ, ଟିକେ ଅସାବଧାନତା କିମ୍ବା ଭୁଲ ହେତୁ ଅନେକ କ୍ଷତି ହୋଇପାରେ। ରିଏଲ ଇଷ୍ଟେଟ୍ କ୍ଷେତ୍ରରେ ମଧ୍ୟ ଏକ ବଡ଼ କାରବାରର ସମ୍ଭାବନା ରହିଛି, ତେଣୁ ଏହା ଉପରେ ଅଧିକ ଧ୍ୟାନ ରଖନ୍ତୁ। ଆଜି ଛାତ୍ରଛାତ୍ରୀମାନେ ନିଜର କ୍ୟାରିୟର କ୍ଷେତ୍ରରେ ବଡ଼ ସୁଯୋଗ ପାଇପାରନ୍ତି। ବୈବାହିକ ଜୀବନ ଆଜି ଭଲ ରହିବ, କିନ୍ତୁ ପ୍ରେମ କ୍ଷେତ୍ରରେ କିଛି ସମସ୍ୟା ଆସିପାରେ, ତେଣୁ ଏଥିପ୍ରତି ସାବଧାନ ରୁହନ୍ତୁ। ପାଣିପାଗର ପରିବର୍ତ୍ତନ ଜନିତ ସ୍ଥିତି ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କିଛି ନକାରାତ୍ମକ ପ୍ରଭାବ ପଡ଼ିପାରେ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 5 ହେବ, ଶୁଭରଙ୍ଗ ଆକାଶୀ କଲର୍ ହେବ। ଆଜି ଭଗବାନ ଶିବଙ୍କଠାରେ ଗୋଟିଏ ନୀଳକମଳ ଅର୍ପଣ କରନ୍ତୁ, ଦିନଟି ଆପଣଙ୍କର ଶୁଭମୟ ହେବ। ଆସନ୍ତୁ ଏବେ ଜାଣିବା କର୍କଟ ରାଶିର ରାଶିଫଳ। ଆଜି ଆପଣଙ୍କର ନବମ ଘରେ ଚନ୍ଦ୍ରମା ବିରାଜମାନ କରୁଛନ୍ତି, ତେଣୁ ଆପଣ କୌଣସି ଧାର୍ମିକ ଘଟଣା ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି। ତା ଛଡ଼ା ପରିବାରରେ ଚାଲିଥିବା ବିଶୃଙ୍ଖଳକୁ ମଧ୍ୟ ହଟାଇବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ କରିବେ। ଆର୍ଥିକ ଦୃଷ୍ଟିରୁ ଖର୍ଚ୍ଚ କରିବା ସମୟରେ ଆପଣ ବଜେଟ୍କୁ ଅଣଦେଖା କରନ୍ତୁ ନାହିଁ, ନଚେତ୍ ଆର୍ଥିକ ସ୍ଥିତି ଦୁର୍ବଳ ହୋଇପାରେ। ତା ଛଡ଼ା ଅଦରକାରୀ ଜିନିଷ ଉପରେ ଖର୍ଚ୍ଚ ନକରି କେବଳ ଆବଶ୍ୟକତା ଜିନିଷ ଉପରେ ହିଁ ଧ୍ୟାନ ରଖନ୍ତୁ। ବ୍ୟବସାୟ ଦୃଷ୍ଟିରୁ ବର୍ତ୍ତମାନର ବ୍ୟବସାୟ ବ୍ୟତୀତ ଅନ୍ୟ କ୍ଷେତ୍ର ଉପରେ ମଧ୍ୟ ଧ୍ୟାନ ରଖନ୍ତୁ। ଆଜି ଯନ୍ତ୍ରପାତି ଏବଂ ଲୁହା ସମ୍ବନ୍ଧୀୟ ବ୍ୟବସାୟରେ କିଛି ସମସ୍ୟା ଉତ୍ପନ୍ନ ହୋଇପାରେ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କ୍ୟାରିୟର ସୁଯୋଗ ପାଇବା ପାଇଁ ସହର ପରିବର୍ତ୍ତନ କରିବାକୁ ପଡ଼ିପାରେ। ଆଜି ଆପଣଙ୍କର ପାରିବାରିକ ପରିବେଶ ଆନ୍ତରିକ ଏବଂ ଖୁସିମୟ ହେବ। ଆଜି ଆପଣ ଯାନବାହନ ସହିତ ଜଡ଼ିତ କୌଣସି ଦୁର୍ଘଟଣାର ଶିକାର ହୋଇପାରନ୍ତି, ତେଣୁ ଧ୍ୟାନ ରଖନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 3 ହେବ, ଶୁଭରଙ୍ଗ ହେବ ଧଳା। ଆଜି ଆପଣ ଭଗବାନ ଭୈରବଙ୍କର 108 ନାମ ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ଆସନ୍ତୁ ଏବେ ଜାଣିନେବା ସିଂହ ରାଶିର ରାଶିଫଳ। ଆଜି ଆପଣଙ୍କ ରାଶିରେ ଅଷ୍ଟମ ଘରେ ଚନ୍ଦ୍ର ବିରାଜମାନ କରୁଛନ୍ତି, ତେଣୁ ଆପଣ ସମୟ ସହିତ କରିଥିବା କାର୍ଯ୍ୟର ଉପଯୁକ୍ତ ଫଳାଫଳ ପାଇବେ। ଆଜି ଆପଣ ଅନ୍ୟମାନଙ୍କ ଉପରେ ଅଧିକ ନିର୍ଭର କରିବା ଉପଯୁକ୍ତ ନୁହେଁ। କୌଣସି ବ୍ୟକ୍ତିଙ୍କ ସହ ଟଙ୍କା କାରବାର ସମ୍ବନ୍ଧରେ ଭୁଲ ବୁଝାମଣା ହୋଇପାରେ, ଏଥିପାଇଁ ଟିକେ ସାବଧାନ ରୁହନ୍ତୁ। ଆଜି ଆମଦାନୀ ଏବଂ ରପ୍ତାନୀ ସହିତ ଜଡ଼ିତ ବ୍ୟବସାୟଗୁଡ଼ିକ
ଅଧିକ କାର୍ଯ୍ୟଶୀଳ ହେବ। ତେଣୁ ଆପଣ ନିଜର ସମ୍ପର୍କକୁ ଅଧିକ ସୁଦୃଢ଼ କରନ୍ତୁ। ଏହି କ୍ଷେତ୍ରରେ କରାଯାଇଥିବା ପରିବର୍ତ୍ତନ ମଧ୍ୟ ଭବିଷ୍ୟତରେ ଭଲ ଫଳାଫଳ ଆଣିଦେବ। ଛାତ୍ରଛାତ୍ରୀମାନେ ଆଜି ଅଳସୁଆ ଅନୁଭବ କରିବେ। ଆଜି ପରିବାରରେ କୌଣସି ଗୋଟିଏ ଭଲ ଖବର ପାଇ ଘରର ପରିବେଶ ଅତ୍ୟନ୍ତ ମନୋରମ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣ ମୁଣ୍ଡବିନ୍ଧା କିମ୍ବା ଥକା ଭଳି ସମସ୍ୟାର ଅନୁଭବ କରିପାରନ୍ତି। ତେଣୁ ନିୟମିତ ବ୍ୟାୟାମ କିମ୍ବା ଯୋଗ ଉପରେ ଅଧିକ ଧ୍ୟାନ ନିବେଶ କରନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ ଏକ ହେବ, ଶୁଭ ରଙ୍ଗ ହେବ ଧୂସର। ଆଜି ଆପଣ ଭଗବାନ ଭୈରବଙ୍କର ଉପାସନା କରନ୍ତୁ। ଦିନଟି ଆପଣଙ୍କର ଶୁଭରେ କଟିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ରାଶିଫଳ। କନ୍ୟା ରାଶିରେ ଚନ୍ଦ୍ର ଆଜି ସପ୍ତମ ଘରେ ବିରାଜମାନ କରୁଛନ୍ତି। ତେଣୁ ଆପଣ କୌଣସି ପ୍ରକାର ପ୍ରତିଯୋଗିତାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇପାରନ୍ତି। ତେଣୁ ନିଜର ଲକ୍ଷ୍ୟ ହାସଲ ଦିଗରେ ଅଧିକ ଧ୍ୟାନ ନିବେଶ କରନ୍ତୁ। ଏହି ସମୟରେ ମଧ୍ୟ ଆପଣଙ୍କର ବ୍ୟକ୍ତିତ୍ୱ ଏବଂ କାର୍ଯ୍ୟଦକ୍ଷତା ଅନ୍ୟମାନଙ୍କ ଉପରେ ଭଲ ପ୍ରଭାବ ପକାଇବ। ଆଜି ବ୍ୟବସାୟ କ୍ଷେତ୍ରରେ ଅଧିକ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି, କାରଣ ବ୍ୟବସାୟଟି ସେତେ ଭଲ ଚାଲୁନାହିଁ। ତା ଛଡ଼ା କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଭେଟିବା ମଧ୍ୟ ଆପଣଙ୍କ ବ୍ୟବସାୟ ପାଇଁ ସହାୟକ ହେବ। କ୍ୟାରିୟର କ୍ଷେତ୍ରରେ ଯୁବକମାନେ ନିଜର ଚାକିରି ବଦଳାଇବା ପାଇଁ ମନସ୍ଥ କରିପାରନ୍ତି। ଆଜି ଆପଣ ନିଜର ଜୀବନସାଥୀଙ୍କ ସହିତ ମିଶି ପରିବାର ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ରହିବେ, ଫଳରେ ପାରିବାରିକ ପରିବେଶ ଅଧିକ ମଧୁରମୟ ହେବ। ଆଜି ଆପଣ ରକ୍ତ ସହ ଜଡ଼ିତ କୌଣସି ସଂକ୍ରମଣର ଶିକାର ହୋଇପାରନ୍ତି, ତେଣୁ ଆପଣ ସମ୍ପୂର୍ଣ୍ଣ ପରୀକ୍ଷା କରାଇ ନିଅନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 4 ହେବ, ଶୁଭ ରଙ୍ଗ ହାଲୁକା ଲାଲ୍ କଲର୍ ହେବ। ଆଜି ଆପଣ ଭଗବାନ ଭୈରଙ୍କ ପାଖରେ ଲଡ଼ୁ ଭୋଗ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିନେବା ତୁଳା ରାଶିର ରାଶିଫଳ। ଆଜି ଚନ୍ଦ୍ରମା ଆପଣଙ୍କର ସପ୍ତମ ଘରେ ବିରାଜମାନ କରୁଛନ୍ତି, ତେଣୁ ଆପଣ ପୂର୍ବରୁ ପ୍ରସ୍ତୁତ କରିଥିବା ନୀତି ଅନୁଯାୟୀ ଲାଭଦାୟକ ଫଳପ୍ରାପ୍ତି ହେବେ। ଆଜି ଆପଣଙ୍କ ପରିବାର ସହିତ ଯାତ୍ରା କରିବା ପାଇଁ ମନସ୍ଥ କରିପାରନ୍ତି, କାରଣ ମଜା କରିବା ପାଇଁ ଏହା ଏକ ସର୍ବୋତ୍ତମ ସମୟ। ଆଜି ଆପଣ ଟଙ୍କା ଦେଣନେଣ କାରବାର କରନ୍ତୁ ନାହିଁ, ଏହି ଦିଗରେ କିଛି କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ଏହି କ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାବେଳେ ଜଣେ ଅଭିଜ୍ଞ ପର୍ସନଙ୍କର ପରାମର୍ଶ ଅବଶ୍ୟ ନିଅନ୍ତୁ। ଯୁବକମାନେ ସେମାନଙ୍କର ଅଧ୍ୟୟନ ସହିତ ଜଡ଼ିତ ଚାକିରି ପାଇବା ପାଇଁ ଚେଷ୍ଟିତ ରହିବେ। ଆଜି ପରିବାରରେ ନିଜର ଜୀବନସାଥୀଙ୍କ ସହିତ କୌଣସି ବିଷୟକୁ ନେଇ ବିବାଦ ହୋଇପାରେ, ତେଣୁ ନିଜର ଆଚରଣକୁ ଟିକିଏ ସଂଯମ କରନ୍ତୁ। ଆଜି ଆପଣ ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଏବଂ ମାନସିକ ସ୍ତରରେ ଥକା ଅନୁଭବ କରିବେ, ତେଣୁ ଟିକିଏ ବିଶ୍ରାମ ନେଇ କାର୍ଯ୍ୟ କରନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 3 ହେବ, ଶୁଭକର କ୍ରିମ୍ କଲର୍ ହେବ। ଆଜି ଆପଣ ଭଗବାନ ଭୈରବଙ୍କ ପାଖରେ କିଛି ଲୁଣିଆ ଭୋଗ ଲଗାନ୍ତୁ, ଦିନଟି ଆପଣ ପାଇଁ ଭଲରେ ଯିବ। ଏବେ ଜାଣିନେବା ବିଛା ରାଶିର ରାଶିଫଳ। ଆଜି ଚନ୍ଦ୍ରମା ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରୁଛନ୍ତି, ତେଣୁ ଆପଣ ଗଭୀର ଆତ୍ମବିଶ୍ୱାସ ଏବଂ ମନୋବଳ ସାହାଯ୍ୟରେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲରେ ସକ୍ଷମ ହେବେ। ଜଣେ ଅଭିଜ୍ଞ କିମ୍ବା ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଭେଟିବା ଆପଣଙ୍କ ପାଇଁ ଅଧିକ ଲାଭକାରୀ ସାବ୍ୟସ୍ତ ହେବ। ଆଜି ଆପଣ କୌଣସି ବିବାଦରେ ଅଯଥା ହସ୍ତକ୍ଷେପ କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ନିଜର ଗୁଣବତ୍ତାକୁ ସୁଦୃଢ଼ କରିବାର ଆବଶ୍ୟକତା ରହିଛି, ଫଳରେ ବ୍ୟବସାୟଟି ଭଲ ଅଗ୍ରଗତି କରିବ। ଆଜି ଆଇନ କ୍ଷେତ୍ରର ଛାତ୍ରଛାତ୍ରୀମାନେ ବିଶେଷ ଅଗ୍ରଗତି ଲାଭ କରିବେ। ଆଜି ଆପଣଙ୍କର ବୈବାହିକ ଜୀବନ ମଧୁରମୟ ରହିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ସର୍ବଦା ଯୋଗ ଏବଂ ବ୍ୟାୟାମ ଉପରେ ଅଧିକ ଧ୍ୟାନ ନିବେଶ କରନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 2 ହେବ, ଶୁଭ ରଙ୍ଗ ହେବ ଧଳା। ଆଜି ପ୍ରଭୁ ଶିବଙ୍କ ଠାରେ କ୍ଷୀର ଲାଗି କରାନ୍ତୁ, ଦିନଟି ଆପଣଙ୍କର ଶୁଭରେ କଟିବ। ଏବେ ଜାଣିନେବା ଧନୁ ରାଶିର ରାଶିଫଳ। ଆଜି ଚନ୍ଦ୍ରମା ଆପଣଙ୍କର ଚତୁର୍ଥ ଘରେ ଅବସ୍ଥାନ କରୁଛନ୍ତି, ତେଣୁ ଆପଣ ଅଧିକାଂଶ ସମୟ ସୁଖ ଏବଂ ସୁବିଧା ଭଳି ଜିନିଷ କିଣିବାରେ ବିତାଇବେ। ତା ଛଡ଼ା ନିଜର ପ୍ରତିଭା ଏବଂ ଦକ୍ଷତାକୁ ଉନ୍ନତ କରିବା ପାଇଁ ମଧ୍ୟ ସମୟ ଅତିବାହିତ କରିବେ। ଆଜି ସମାଜରେ ଆପଣଙ୍କ ଭାବମୂର୍ତ୍ତି ମଧ୍ୟ ଅଧିକ ବୃଦ୍ଧି ପାଇବ। ଆର୍ଥିକ ଦୃଷ୍ଟିରୁ ଆଜି ଟିକିଏ ଦୁର୍ବଳତା ରହିପାରେ, ତେଣୁ ଖର୍ଚ୍ଚ ପ୍ରତି ଧ୍ୟାନ ରଖନ୍ତୁ। ବ୍ୟବସାୟ କ୍ଷେତ୍ରରେ କୌଣସି ଡିସିସନ୍ ଏକାକୀ ନିଅନ୍ତୁ ନାହିଁ, ପରିବାରର ଗୁରୁଜନମାନଙ୍କ ପରାମର୍ଶ ନେଇ ଏ ଦିଗରେ ଅଗ୍ରଗତି କରନ୍ତୁ। ଆଜି ସରକାରୀ କର୍ମଚାରୀମାନେ କୌଣସି ବିବାଦରେ ଫସିପାରନ୍ତି, ତେଣୁ ସାବଧାନ ରୁହନ୍ତୁ। ଆଜି ଆପଣ କ୍ୟାରିୟର କ୍ଷେତ୍ରରେ କିଛି ନକାରାତ୍ମକ ପରିବେଶ ସହିତ ସମ୍ମୁଖୀନ ହୋଇପାରନ୍ତି। ଆଜି ଆପଣଙ୍କର ପାରିବାରିକ ପରିବେଶ ବେଶ୍ ଭଲ ରହିବ। ଆଜି ଆପଣ ନିଜର ରକ୍ତଚାପ ଏବଂ ସୁଗାରର ସ୍ତରକୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି, ଏଥିପାଇଁ ଅବହେଳା ପ୍ରଦର୍ଶନ କରନ୍ତୁ ନାହିଁ। ଆଜି ଆପଣଙ୍କର ଭାଗ୍ୟାଙ୍କ 8 ହେବ, ଶୁଭ ରଙ୍ଗ ହେବ ଧଳା।
ଆଜି ଆପଣ ପ୍ରଭୁ ଶିବଙ୍କୁ ଅଭିଷେକ କରାନ୍ତୁ, ଫଳରେ ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶିର ରାଶି ଫଳ। ଚନ୍ଦ୍ରମା ଆଜି ଆପଣଙ୍କର ତୃତୀୟ ଘରେ ଅବସ୍ଥାନ କରୁଛନ୍ତି, ଫଳରେ କିଛି ଘନିଷ୍ଠ ବ୍ୟକ୍ତିଙ୍କ ସହିତ ଆପଣ ଆଜି ସାକ୍ଷାତ କରିପାରନ୍ତି ଏବଂ ଏହା ଏକ ସକାରାତ୍ମକ ଫଳାଫଳ ଆଣିବ। ସାମାଜିକ କ୍ଷେତ୍ରରେ ନିଜର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ଆର୍ଥିକ ବିନିଯୋଗ ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକୁ ଆପଣ ବର୍ତ୍ତମାନ ସ୍ଥଗିତ ରଖନ୍ତୁ, କାରଣ ଏହି କ୍ଷେତ୍ରରେ କିଛି ଜଟିଳ ସମସ୍ୟା ଆସିପାରେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଜଣେ ବାହାର ଲୋକର ହସ୍ତକ୍ଷେପ ଯୋଗୁଁ ନିଜର କର୍ମଚାରୀଙ୍କ ମଧ୍ୟରେ ଏକ ବିଭେଦ ସୃଷ୍ଟି ହୋଇପାରେ, ତେଣୁ ଆପଣ ସେମାନଙ୍କ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ। ଚାକିରି ପ୍ରଫେସନାଲମାନେ ଠିକ୍ ସମୟରେ ସେମାନଙ୍କ ଲକ୍ଷ୍ୟ ପୂରଣ କରିବାରେ ସକ୍ଷମ ହେବେ। ନିଜର କ୍ୟାରିୟର ନିଷ୍ପତ୍ତି ନେବାବେଳେ ମଧ୍ୟ ଆପଣ ବିଶେଷ ଯତ୍ନବାନ ହୁଅନ୍ତୁ। ଆଜି ଆପଣଙ୍କର ପାରିବାରିକ ପରିବେଶ ଅତ୍ୟଧିକ ମନୋରମ ରହିବ। ଆପଣ ଆଜି ଗଣ୍ଠି ଯନ୍ତ୍ରଣା ସମ୍ବନ୍ଧୀୟ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି, ତେଣୁ ନିଜର ଖାଦ୍ୟପେୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ ଏକ ହେବ, ଶୁଭ ରଙ୍ଗ ହେବ ଧଳା। ଆଜି ଆପଣ ପ୍ରଭୁ ଶିବଙ୍କଠାରେ ବେଲପତ୍ର ଚଢ଼ାନ୍ତୁ, ଦେଖିବେ ଦିନଟି ଆପଣଙ୍କର ଭଲରେ କଟିବ। ଆସନ୍ତୁ ଏବେ ଜାଣିବା କୁମ୍ଭ ରାଶିର ରାଶି ଫଳ। କୁମ୍ଭ ରାଶିରେ ଆଜି ଚନ୍ଦ୍ର ଦ୍ୱିତୀୟ ଘରେ ଅବସ୍ଥାନ କରୁଛନ୍ତି, ତେଣୁ ଆଜି ଆପଣଙ୍କର ସମୟ ସାମାଜିକ ସେବା ସଂସ୍ଥାଗୁଡ଼ିକରେ ଅତିବାହିତ ହେବ। କୌଣସି ସମ୍ପତ୍ତି କିଣିବା ପାଇଁ ମଧ୍ୟ ଏହା ଏକ ଉତ୍କୃଷ୍ଟ ସମୟ। ଆଜି ଯୁବପିଢ଼ି ସେମାନଙ୍କର କଠିନ ପରିଶ୍ରମ ଅନୁଯାୟୀ ଉପଯୁକ୍ତ ଫଳାଫଳ ପାଇବେ। ଆପଣ ଆଜି ନିଜର ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ସାମ୍ପ୍ରତିକ ଗ୍ରହର ପରିସ୍ଥିତି ଆପଣଙ୍କର ବ୍ୟବସାୟ ପାଇଁ ବେଶ୍ ଅନୁକୂଳ ରହିଛି, ତେଣୁ ଏହି କ୍ଷେତ୍ରରେ ଅଧିକରୁ ଅଧିକ ପରିଶ୍ରମ କରନ୍ତୁ, ଯାହା ଆପଣଙ୍କୁ ଉପଯୁକ୍ତ ସଫଳତା ଆଣିଦେବ। ଆଜି ଆପଣ ନିଜର ପରିବାର ସହିତ ମନୋରଞ୍ଜନ ଏବଂ ରାତ୍ରି ଭୋଜନର କାର୍ଯ୍ୟକ୍ରମ ପ୍ରସ୍ତୁତ କରିପାରନ୍ତି। ଆଜି ଆପଣ କୌଣସି ଗୋଳାଜନିତ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି, ଏଥିପାଇଁ ଅବହେଳା କରନ୍ତୁ ନାହିଁ, ଉପଯୁକ୍ତ ଚିକିତ୍ସା ପ୍ରଣାଳୀ ଅବଲମ୍ବନ କରନ୍ତୁ। ଆଜି ଆପଣ ଭାଗ୍ୟାଙ୍କ ନ ହେବ, ଶୁଭ ରଙ୍ଗ ହେବ ହାଲୁକା ଗୋଲାପୀ ରଙ୍ଗ। ଆଜି ଆପଣ ପ୍ରଭୁ ଶିବଙ୍କୁ ପୂଜା କରିବା ସହିତ ଶିବ ପଞ୍ଚାକ୍ଷରୀ ଜପ କରନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଆସନ୍ତୁ ଶେଷରେ ଜାଣିନେବା ମୀନ ରାଶିର ରାଶି ଫଳ। ଆଜି ଚନ୍ଦ୍ରମା ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରୁଛନ୍ତି, ତେଣୁ ଆପଣ ଆଜି ନିଜର ଜୀବନଶୈଳୀରେ ଉନ୍ନତି ଆଣିବା ପାଇଁ କିଛି ସକାରାତ୍ମକ ପଦକ୍ଷେପ ନେବେ। ନିଜର ପଡ଼ୋଶୀଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ହେବ, ତାଛଡ଼ା ଘରେ ଅତିଥିମାନଙ୍କର ଆଗମନ ମଧ୍ୟ ହୋଇପାରେ। ଆପଣ ନିଜର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଅନେକ ଭଲ ସୁଯୋଗ ପାଇବେ, ତେଣୁ ନିଜର କାର୍ଯ୍ୟ ପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ। ବ୍ୟବସାୟ କ୍ଷେତ୍ରରେ କିଛି ସମୟ ପାଇଁ ଚାଲିଥିବା ଜଟିଳ ସମସ୍ୟା ଆଜି ସମାଧାନ ହେବ। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ ସହ ଦାୟିତ୍ୱ ମଧ୍ୟ ବୃଦ୍ଧି ପାଇବ, ତେଣୁ କାର୍ଯ୍ୟକୁ ଗମ୍ଭୀରତା ସହ ନିଅନ୍ତୁ। ଆଜି ଆପଣ ଅତ୍ୟଧିକ ପରିଶ୍ରମକୁ ଦୁର୍ବଳତା କିମ୍ବା ଥକାପଣ ଭଳି ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ଆଜି ଆପଣଙ୍କର ଭାଗ୍ୟାଙ୍କ 3 ହେବ, ଶୁଭ ରଙ୍ଗ ହେବ ଧଳା। ଆଜି ଆପଣ ଶିବଙ୍କୁ ଥଣ୍ଡା ଜଳ ଚଢ଼ାନ୍ତୁ, ଫଳରେ ଦିନଟି ଆପଣଙ୍କର ଭଲରେ ଯିବ। ଦର୍ଶକ ବନ୍ଧୁ, ଏଇଠି ଶେଷ କରିବା 12 ରାଶିର ରାଶିଫଳ କାର୍ଯ୍ୟକ୍ରମ।